is Reporters Today, Odisha's fastest growing web news channel. Agaku asuchi Ganesh Puja. Sethipai chalachanchal hoi uthichi Talcher sahar. Ganaparva Ganesh Puja pai sthaniya prashasan pakharu prastuti arambha hoi sarichi. Eni Talcher panchayat sabhaghar thare eka baithak anushtito hoi jaichi. Ei baithak re Talcher sub collector tatha kendriya Ganesh Pujara sabhapati ପରେଶ ଚନ୍ଦ୍ର ନାୟକ ଅଧ୍ୟକ୍ଷତା କରିଥିଲେ। ତାଳଚେରର ବିଭିନ୍ନ ଗଣେଶ ପୂଜା କମିଟିର ସଭାପତି ଏବଂ ସମ୍ପାଦକମାନେ ଯୋଗ ଦେଇଥିଲେ। ମୁଖ୍ୟତଃ ପୂଜା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା, ପରିମଳ ବ୍ୟବସ୍ଥା, ଆଲୋକୀକରଣ, ଟ୍ରାଫିକ୍ ନିୟନ୍ତ୍ରଣ ଆଦିର ସୁବନ୍ଦୋବସ୍ତ କରାଯିବା ଉପରେ ଆଲୋଚନା କରାଯାଇଥିଲା। ଏଥିରେ ବିଭିନ୍ନ ବିଭାଗର ଅଧିକାରୀ, ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ଗଣେଶ ପୂଜା ପ୍ରସ୍ତୁତି ବୈଠକ ଆମର ହୋଇଯାଇଛି। ଆଉ ଏଇ ବୈଠକରେ ଯେତେ ସବୁ ପୂଜା କମିଟିର ପ୍ରେସିଡ଼େଣ୍ଟ ସେକ୍ରେଟାରୀ ଆଉ ଆମର କେନ୍ଦ୍ରୀୟ ପୂଜା କମିଟିର ପ୍ରେସିଡ଼େଣ୍ଟ ସେକ୍ରେଟାରୀ ଆଉ ପୋଲିସ ପର୍ସନେଲ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କୁ ନେଇକି ଆମେ ବୈଠକ କରିଥିଲୁ। ଆଉ ଏ ବର୍ଷ ଗଣେଶ ପୂଜାକୁ କେମିତି ସୁନ୍ଦର ସରସ କରିବୁ ସେଥିପାଇଁ ସମସ୍ତଙ୍କର ଅବଦାନ ରହିବ। ଆଉ ଇଲେକ୍ଟ୍ରିସିଟି ଯେମିତି ସବୁବେଳେ ରହିବ, ପିଇବା ପାଣିର ବ୍ୟବସ୍ଥା, ପରିମଳର ବ୍ୟବସ୍ଥା, ତା ସହିତ ରାସ୍ତାଘାଟ ମଧ୍ୟ ଯେଉଁଠି ଯାହା ଡ୍ୟାମେଜ୍ ହେଇଛି ତା'ର ରିପେୟାର ଏସବୁ କରାଯିବ। ତାପରେ ପୂଜା କମିଟିର ସମସ୍ତ ପ୍ରେସିଡ଼େଣ୍ଟ ସେକ୍ରେଟାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଟାଇମ୍ରେ ମେଢ଼ ବାହାର କରିବେ ପ୍ରସେସନ୍ରେ। ଆଉ ପ୍ରସେସନ୍ରେ କୌଣସି ପ୍ରକାରର ବିଶୃଙ୍ଖଳା ଯେମିତି ହେବ ନାହିଁ ସମସ୍ତଙ୍କୁ ସେଥିପାଇଁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି। ଏବଂ ଆମର ଯେଉଁ ପ୍ରସେସନ୍ ହେବ ସେ ପ୍ରସେସନ୍ କେଉଁଠି ବାଟରେ ଅଟକିବ ନାହିଁ, ଆଉ ସମସ୍ତଙ୍କୁ ଟାଇମିଂ ଦିଆଯିବ, ସେହି ଟାଇମ୍ରେ ବାହାରିବେ ଆଉ ସେହି ଟାଇମ୍ରେ ଯାଇକରି ପ୍ରସେସନ୍ କରିକି ଯାଇ ବିସର୍ଜନ କରାଯିବ। ଆଉ ପୂଜାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଯେମିତି ଆମେ ତାଳଚେରବାସୀ ସମସ୍ତେ ଏନ୍ଜୟ କରିପାରିବେ ସେଥିପାଇଁ ଆମେ ବିଶେଷ ଭାବରେ ଧ୍ୟାନ ଦେବୁ, ଆଉ ଏ ବର୍ଷର ଗଣେଶ ପୂଜାକୁ ଆକର୍ଷଣୀୟ କରିବୁ ବୋଲି ଆମେ ଆଶା କରୁଛୁ। ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।